भाई मत भी एरा शिखी चढ़ी थी ना ଶୋଇଲ ଯେ चढ़ी थी ना ना जूता खाम ଘରେ କେହି ନାହାନ୍ତି ସେଇଥିପାଇଁ ତ ମୁଁ ଡରୁନି। ହଉ ହେଲା ମୁଁ ତ ଆସିଗଲିଣି ଆସ ଏଠି ପାଖାପାଖି ବସି ଗପିବା। ଏଠି କଣ ହେଲା କେହି ଜାଣିପାରିବେନି। ସେମାନେ ଆସିବା ପୂର୍ବରୁ ଆମେ ସବୁ କାମ ସାରି ଦେଇଥିବା। ତାପରେ ତୁ ବି ଖୁସି ଆଉ ମୁଁ ବି ଖୁସି। ଆରେ ଜବାନି ଟୁକିଟା ବୁଝିପାରୁନୁ କଣ ବା? ଦେଖ ରାତି ଅନେକ ହେଲାଣି। ରାତି ବଢିବା ସହ ଏ ଛାତିର ତାତିଟା ବଢିଗଲାଣି। ତୁ ଯୋଉ ଭଳିଆ କନକନିଆ ଯୌବନ ପାଇଛୁ ସତେ ଦେଖି ଯେକୌଣସି ପୁରୁଷର ଛାତିର ତାତି ବଢିଯିବାଟା ସ୍ୱାଭାବିକ କଥା। ମୋ ବେଡରୁମକୁ ଯିବା ଦିଲ ଖୁସ କରିଦେବି ର। ଚିନ୍ତା କରିଥାନ୍ତି ଏଠି କଣ ହେଲା ମୁଁ କାହାରିକୁ କହିବିନି। ଆଖି ଛୁଉଁଛି ମୁଣ୍ଡ ଛୁଉଁଛି ଆମ ସମ୍ପର୍କ ବିଷୟରେ କେହି ଜାଣିପାରିବେନି। ତତେ ଦେଖି ମୋ ମୁହଁଟା ବଢି ଯାଉଥିଲ ଟୁପିକୁ ଦେଖି ମୋ ପାଟିରୁ କେମିତି ଲାଳ ବହୁଛି। ଆରେ ମୁଁ ସେମାନଙ୍କୁ ଡରିନି। ଇଚ୍ଛା ହେଇଛି ମାନେ ଖାଇବି। ମୋ କିଏ କଣ କରିବ ମୁଁ ଦେଖିବି। ଅବସ୍ଥା ପାଇଁ ଦାୟୀ। ଆରେ ଏସବୁ ମୁଁ କେମିତି ଜାଣିଲି? ସେ ମତ ବେଶଟା ମୋର। ଆରେ ପର ଝିଅ
ସମ୍ମାନ ଦିଏ ଦାଦା କ'ଣ ତମେ କହୁଛ ମୁଁ ତମେ ଇଜ୍ଜତ ନେଇଛି ଆରେ ଦୁଆରଟା ଖୋଲା ଥିଲା କିଏ ଗୋଟେ ବାହାରୁ ପଶି ଆସିଥିବ ନିଜ ଦେହର ଭୋଗଟାକୁ ଲଟେଇ ଦେଇଥିବ ହଉ ହେଇଗଲା କୋଉ ମୋ ଭାତର ଅଶୁଦ୍ଧ ହେଇଗଲା ଯେ এইটি ছিল বেশি গম্ভীর দেখতে হব মুন্ডକୁ পাহাড়ে বসে ঠিক আছে তবে মই তো নেই তো এমে কথা করতে দি এই কাজে বিয়ারে টেস্ট করবি আর প্রমাণ করে দেবি তবে কেতে সত্যি আর পুরুষ মন্থন মেডিকাল দিব খানাକୁ দিব মেডিকাল টেস্ট হব আরে প্রত্যেক জেলার হব এ ঘরর মান মহত সব পদারে প্রতিদিন আসি ভাল লাগুଛି তাহলে মহত কিছু কইবার নাই ତାକୁ ଖାଲି ଜେଲ ନୁହଁ ତାକୁ ଫାଶୀ ହେଇଯିବା ଚାଲରେ ମା ମୁଁ ତୋ ସହିତ ବି ଯିବି ଚାଲରେ ମା ଚାલો তো ভুল হয়ে গেছি মানে তবে মতে ক্ষমা করে দিও আরে মতো নিশারে ମୁଁ ମୋର ହିତାହିତ ଜ୍ଞାନଟା ଭୁଲି ଏମିତି ଗୋଟେ ଭୁଲ କରିଦେଇଛି ତମେ ମତେ କ୍ଷମା କରିଦିଅ ମାନେ ତମେ ମତେ କ୍ଷମା କରିଦିଅ তোর ভাবি তো তবে মতে ভুল লাগে ওই তো ফেই আসবো ফেই আসবো ওই তো আরে মা আরে তুমি কুহ কোন কলে তো মন শান্তি হব বলতো এইটা কো ফাঁসি হওয়া উচিত লাগি শান্তি পাই এটা তো ফাঁসি হয়ে যাবে এইটা কোন তোমার শেষ ইচ্ছা এইটা বলো শেষ ইচ্ছা ଏ ମହକ ମନ୍ଥନ ହେଉଛନ୍ତି ମୋ ଛାତିର ପୋଷିକା ଏମାନଙ୍କର କିଛି ହେଇଗଲେ ଜମା ବଞ୍ଚି ପାରିବିନି ଜମା ବି ବଞ୍ଚି ପାରିବିନି ଭଗବାନ ତ ମୋ ସହିତ ଯାଉଛନ୍ତି ମୋ ଆଖି ଦିଟାକୁ ଛାଡ଼ି ନେଲା ପରେ ଏ ଦୁଇଟାକୁ ମୋ ଦୁଇଟି ଆଖିର ଜ୍ୟୋତି ବୋଲି ଭାବି ନେଇଛି ଜ୍ୟୋତି ବୋଲି ଭାବି ନେଇଛି ମା ମାନି ମୁଁ ତ କଥା କହିବି ମୋ କଥା ମାନି କୁହନ୍ତୁ ଭାଇ କୁହନ୍ତୁ କହିବାକୁ ସାହସ ନଥିଲେ ବି ଏ ଘରର ମଙ୍ଗଳ ଆଉ ତୋର ମଙ୍ଗଳ ପାଇଁ ମୁଁ କହିବାକୁ ବାଧ୍ୟ ହଉଛି ତୁ ଏ ମନ୍ଥନକୁ ବାହା ହେଇଯା କେମିତି ଆରେ ମହକ ଏଇ ମନ୍ଥନ ପୁରା ମାଲିକୁ ସ୍ପର୍ଶ କରି ସାରିଛି ତୁ ତାକୁ ବାହାରିଲେ କେବେ ଖୁସିରେ ରହିପାରିବିନି ଖୁସିରେ ରହିପାରିବିନି ଆଉ ଏ ବିଚାରୀ ମାନିଟା ଜୀବନ ସାରା ନିଜକୁ ନିକୃଷ୍ଟ ମାନି କରିପାରେ ନିଜକୁ ଭାରି ଏକା ଏକା ମାନେ କରିବ ଭାବି ନେବ ଯେ ଏ ଘରେ ତା ପାଇଁ କେହି ନାହାନ୍ତି ୟାକୁ ବାବି ମୁଁ ହଁ ଏଟା ହେଇପାରିବନି କାହିଁକି ହେଇପାରିବନି ଆରେ ତାକୁ ଉପଭୋଗ କଲା ବେଳକୁ ତ କରିପାରୁଛୁ ଆଉ ବାହା ହବାର ଅସୁବିଧା ରହିଲା କୋଉଠି ବାପା ମୋ ମୁଣ୍ଡରେ ନିଆଁ ଲଗାଅ ନା କହୁଛି କଣ କରିବୁ ଆପଣଙ୍କୁ ହାତ ଉଠେଇବୁ ଆରେ ଏତେ ତାର ଇଜ୍ଜତ ଥିଲା ଆରେ ଇଜ୍ଜତ ଧରା କାମ ଗୁଡାକ କରୁଥିଲୁ କାହିଁକି ଏମାନେ ତମେ ଏ ମନ୍ଥନ ଭାଇ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି କଣ ସାରା ଜୀବନ ଖୁସିରେ ରହିପାରିବ କେମିତି ତମେ କହିପାରୁଛ ଏମିତି ମୁଁ ଖୁସିରେ ରହିପାରିବି ଗୋଟାଏ ଘରେ ପ୍ରେମିକା ଆଉ ଗୋଟେ ସ୍ୱାମୀ ଗୋଟେ ନାରୀ କେମିତି ରହିବ ତମେ କଣ ଅନୁଭବ କରିପାରୁଛ କୋଉଠିଲ ମାନେ ମୁଁ ଧବିଲ ବଞ୍ଚି ପାରିବିନି ଆରେ ତୁ ଯେତେବେଳେ ମୋ ମଦନ ଭାଇ ହାତରୁ ଚର୍ଚ୍ଚା ସିନ୍ଦୁର ପିନ୍ଧିଛୁ ଆରେ ସେ ସିନ୍ଦୁର ଆଖିରୁ ରକ୍ତ ଏଇ ଧାର ଧାର ହେଇ ବହିଯିବ ଯେତେବେଳେ ଟଙ୍କା ପିନ୍ଧିବୁ
ମଙ୍ଗଳସୂତ୍ରଟି ପ୍ରତି ମୁହୂର୍ତ୍ତରେ ମତେ କହିବ, ମତେ ପ୍ରତି ମୁହୂର୍ତ୍ତରେ ମାରିବା ପାଇଁ ବାଧ୍ୟ କରିବ, ବାଧ୍ୟ। ସମୟର ଦାସ, ସମୟର ସୂତାକ୍ଷରେ ବନ୍ଧା ଆମେ ନିର୍ବୋଧ ମଣିଷ। ଏ ସମୟଟା ଆମକୁ ଯୁଆଡ଼େ ଟାଣି ନେବ, ଆମକୁ ସିଆଡ଼େ ଯିବାକୁ ହବ ରେ ଲୋକ, ସିଆଡ଼େ ଆମକୁ ଯିବାକୁ ହବ। ଆଉ ଛିଡ଼ାଇ ରହିଲୁ କାହିଁକି? ଆରେ ଯା ସାଇତି ରଖିଥିବା ସେଇ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଆରେ ନେଇ ଆସିବୁ ଯା। ତମେ ଘରର ମଝିଆ ବୋଉ, ଏ ଘରର ସମସ୍ତଙ୍କୁ ଗୋଟିଏ ସୂତାକ୍ଷରେ ବାନ୍ଧିବା ସହ ଏ ବାଳୁଙ୍ଗା ଟୁକଟାକୁ କେମିତି ପାଠକୁ ଆଣିବ ସେ ଦାୟିତ୍ୱଟା ହଉଛି ତମର। ମା ତୁ ସିନା ପ୍ରେମିକାର ଗୋଟେ ସ୍ତ୍ରୀ ହେଇପାରିଲୁନି, ହେଲେ ଗୋଟିଏ ମାର ମନ ନେଇ ତାକୁ ବୁଝେଇ ଦବୁ ରେ, ବୁଝେଇ ଦବୁ, ବୁଝେଇ ଦବୁ। କାହିଁକି ଛିଡ଼ା ହେଲୁ? ବାଣ ନଥାଉ ବେଦି ବନ୍ଦା ପ୍ରମୂଳର ମନ୍ତ୍ର ଉଚ୍ଚାରଣ ଶବ୍ଦ ନ ଶୁଭୁ। ଆଜି ତମେ ଏ ମହକର ଜିଅନ୍ତା ଶବ ଉପରେ ଛିଡ଼ାଏ See you.